ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୋର ବାହାରେ ଝାଡ଼ୁ ମାରିବା କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥିଲା, କାହିଁକିନା ମୋ ମା ଦେହ ଭଲ ନାହିଁ, ତ ସବୁ କାମ ଏବେ ମୋତେ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଉଠି ପଡ଼ି ମୋ କାମରେ ଲାଗି ପଡ଼ିଥିଲି। ଏବେ ମୋର ଝାଡ଼ୁ ମାରିବା କାର୍ଯ୍ୟକ୍ରମ ଶେଷ ହୋଇଗଲା ଏଇଠି। ତାପରେ ମୁଁ ମୋର ମୁଖ୍ୟ କାମକୁ ବାହାରି ପଡ଼ିଥିଲି, ଯାହା ପାଇଁ ମୋତେ ଜଲ୍ଦି ସକାଳୁ ଉଠିବାର ଚିନ୍ତା ରୁହେ ରାତିରେ। ଆଉ ସକାଳ ଯେତେବେଳେ ଜଲ୍ଦି ହେଇଯାଏ, ମୁଁ ଭାବେ ଆଉ ଟିକେ ପରେ ହେଇଥାନ୍ତା କି। ସେ କ'ଣ ହେଇପାରିବ? ପ୍ରକୃତିର ନିୟମ ଯାହା ସେଇଆ ହେବ ନା, ମୋ କଥାରେ ହେବ ନା କ'ଣ? ତାପରେ ନିଜେ ନିଜେ ଭାବିଛି, ଜୀବନଟା ତ କର୍ମମୟ, କର୍ମ ହିଁ କରିବା ପାଇଁ ପଡ଼ିବ। କର୍ମ ନ କଲେ କ'ଣ କିଛି ମିଳିବ? କିଛି ହିଁ ମିଳିବନି। ତ ସେଥିପାଇଁ ମୁଁ ସାଇକେଲ ନ ନେଇକି ଚାଲି ଚାଲି ପଳେଇ ଯାଏ ଶୀତରେ, କାହିଁକି ନା କମ୍ ଶୀତ ଲାଗିବ। ଆଉ ସାଇକେଲ ନେଲେ ମାନେ ପୁରା ଜୋରସେ ଶୀତ ଲାଗିବ। ତ ସେଥିପାଇଁ ମୁଁ ଚାଲି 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 ଯାଉଛି। ଆଉ ରାସ୍ତାରେ ଆସି ଦେଖିଲା ବେଳକୁ ଗୋଟେ ବି କେହି ଲୋକ ଯାଉନାହାନ୍ତି, କାହିଁକି ନା ଏ ରାସ୍ତାଟା ଟିକେ ରାସ୍ତା କାମ ହେଉଥିଲା, ସେଥିପାଇଁ ରାସ୍ତା ବନ୍ଦ ଅଛି। ସେଥିପାଇଁ ଟିକେ ଲୋକ କମ୍ ଯିବା ଆସିବା କରୁଛନ୍ତି। ଆଉ ମୁଁ ବିଲ ଦେଇ ପଳେଇଯିବି, ରାସ୍ତା ଅଧା ଯିବି, ବିଲକୁ ଓହ୍ଲେଇ ପଡ଼ି ପଳେଇଯିବି। ତ ଭାବିଲି ଏକା ଯିବା ଅପେକ୍ଷା ଟିକେ ଭିଡ଼ିଓ କରିଦେବା ତାଠୁ ଆହୁରି ଭଲ। ଏମିତି ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆଉ ନିଜେ ଉତ୍ତର ଦେଇକି ମୋ ନିଜ ପ୍ରଶ୍ନର ମୁଁ ନିଜେ ଆଗେଇ ଚାଲିଲି ଆଗକୁ। ଆଉ ଏମିତି ଆଗେଇ ଚାଲୁ ଚାଲୁ ରାସ୍ତାରେ ପଡ଼ିଥାଏ ଛୋଟ ନଈଟିଏ, ତା ସହିତ ପୋଲ। ପୋଲ ଉପରେ ନଈଟିକୁ ଦେଖିବାର ଯେଉଁ ମନକୁ ଶାନ୍ତି ଦେଇଥାଏ, ତା ସହ ମନ୍ଦିର ପାଖରେ ଥିବା, ତ ମୋତେ ବହୁତ ଖୁସି ଲାଗେ ସକାଳୁ ସକାଳୁ। ମୁଁ ତ ସେଇଠିକି ଆଗେ ଯାଏ ଟ୍ୟୁସନ୍ କରିବା ପାଇଁ। ଏମିତି ପ୍ରକୃତିର ମନଲୋଭା ଦୃଶ୍ୟକୁ ଉପଭୋଗ କରୁ କରୁ ମୁଁ ପହଞ୍ଚି ଯାଇଥିଲି ମୋର ଡେଷ୍ଟିନେସନରେ। ଆଉ ଟ୍ୟୁସନ୍ ସାରି ଫେରିଲା ବେଳକୁ ସୂର୍ଯ୍ୟ ଦେବତାଙ୍କର କିରଣ ମଧ୍ୟ ଆମ ପୃଥିବୀ ଉପରେ ପଡ଼ି ସାରିଥାଏ। ସେତେବେଳେ ବି ମଧ୍ୟ ମାନେ ସକାଳ ଦୃଶ୍ୟଟା ଆହୁରି ବି ସୁନ୍ଦର ଲାଗୁଥାଏ। ତାପରେ ଘରକୁ ଆସି ଆଉ ଯାହା କାମ ଥିଲା ସବୁ ସାରି ଦେଇ ମୁଁ ବସି ଦେଇଥିଲି ଭାତ। ଭାତ ବସେଇ ସାରି ଲୁଗା ସଫା କରିଥିଲି, ସକାଳେ ଶୁଖେଇ ନଥିଲି, ତାକୁ ଶୁଖେଇବା ପାଇଁ ଯିବା ବେଳକୁ ଛାତ ଉପରକୁ ଏଇ ଚୂରଟା ସହିତ ଦେଖା ହେଇଥିଲା ମୋର ସେଇ ଛାତରେ। ଏ ଆପଣମାନେ ବିଶ୍ୱାସ କରିବେନି, ଏ ଡିସେମ୍ବର ମାସରେ 2 ଦିନ ସ୍କୁଲ ଯାଇଛି, ମୁଁ ହିସାବ କରୁଛି। ଆଉ ଜାନୁଆରୀ ମାସରେ ଗୋଟେ ଦିନ ସ୍କୁଲ ଯାଇଛି। ତାକୁ ଯେତେ କହିଲା ବେଳକୁ ସେ ଯାଉନାହିଁ। ଆଉ ତାପରେ ମୁଁ ଶୁଖେଇ ଦେଇଥିଲି ଲୁଗା ସବୁ। ତାପରେ ତରକାରୀ ଆଉ ମୁଁ ରାନ୍ଧିଥିଲି ତ ତରକାରୀ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବେ, ଫେସବୁକ୍ରେ ବି ଫଲୋ କରିଦେବେ, ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଶୀତ ଦିନରେ ଏମିତି ବାହାରେ ରାନ୍ଧିବା ପାଇଁ ଭଲ ଲାଗେ। ଯେଉଁ ଅଳ୍ପ ଅଳ୍ପ ଖରା ଆଉ ଯେଉଁ ପବନ ଦେବତା, ଶୀତ ଦିନରେ ଏକାଥରେ ସବୁ ପବନ ଦେଇକି, ଗରମ ଦିନରେ ଛୁଟି ନେଇକି ନେଇକି ପୁରା ବସିଯିବେ। ଆଉ ଖାଇସାରିଲେ ଥାଳି ଧୋଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ପତ୍ର ରେଖା ଦେଇଥିଲି ଆଉ ସମସ୍ତଙ୍କୁ ମଧ୍ୟ ପତ୍ର ଦେଇ ଦେଇଥିଲି। ରହିଲି, ଜୟ ଜଗନ୍ନାଥ।